ଆମେ 11 ଜଣ ଷ୍ଟାଫ୍ ଅଛୁ, ଆମେ ବି ସ୍ୱାବଲମ୍ବୀ ହେଇପାରିଛୁ। ସେଟା ଆମର ମୁଖ୍ୟମନ୍ତ୍ରୀ ଲାଗି ସ୍ୱାବଲମ୍ବୀ ହେଇପାରିଛୁ। ଆର 6 ତାରିଖରେ ଆମର ପାଣ୍ଡିଆନ ସାର୍ ଆସିଥିଲେ ଆମର ନ ମିଶିକରି, ତା ମାନେ ଭାଇ ଭଉଣୀ ଭଳିଆ। ଆମେ ପିଲାବେଳେ ଯେନ୍ତା ଭାଇ ଭଉଣୀ ବାଗି ଖାଉଥିଲୁ ସବୁ ମିଶିକରି, ସେଟା ବହୁତ ଖୁସି ଲାଗିଲା ଯେ ଭାଇ ଭଉଣୀ ଭଳିଆ ଆମକୁ ଘେରେଇ କରି ବସେଇଥିଲେ ଆର ବିଶି କରି ଖାଇଥିଲେ। ସେଦିନ ଆନନ୍ଦ ଅନୁଭବ ଜୀବନରେ ଆମେ କେବେ ବି ପାଇନି ପାରିଥାଏ। ସେଦିନ ଯେତେ ଖୁସି ଥିଲୁ ଯେ, ଆଉ ସେଟା ତ ହେଇଛେ ସବୁ ଆମର ମୁଖ୍ୟମନ୍ତ୍ରୀ ଲାଗି। ଖୁସି ହେଲେ, ପସନ୍ଦ କଲେ, ଆଉ ତାପରେ ଆମେ ମାଗିଛୁ ଇନ ଆମର ଫଙ୍କସନ୍ ମାନେ ରହୁଛେ, ବିହା ବ୍ରତ ଜନ୍ମଦିନ ସବୁ ପାଳନ କରୁଛୁ। ତାଙ୍କୁ ବଡ଼ ହଲ୍ଟେ ମାଗିଛୁ, ସେଟା ସେ ଦେମି ବୋଲିକରି କହିଛନ୍। ଆଉ ସେ ବହୁତ ଖୁସି ହେଲେ, ଆମର ସାଙ୍ଗେ ଭୋଜନ କଲେ ଯେ ବହୁତ ଖୁସି ଲାଗିଲା। ତାଙ୍କୁ ତ ଆମେ ମନ୍ତ୍ରୀ ଭାଗେ ନି ଭାବିପାରି, ଆମର ଭାଇ ବୋଲିକରି ଆମେ ଭାବିଥିଲୁ ଯେତେବେଳେ। ସେତେବେଳେ ଭାଇ ଭଉଣୀର ସମ୍ପର୍କ ଆମର ଆସୁଥିଲା ଯେତେବେଳେ ଆମର ସାଙ୍ଗେ ମିଶିକରି ଖାଉଥିଲେ।